ମଣିଷର ଜୀବନ ଗୋଟେ ଅଦ୍ଭୁତପୂର୍ବ ଜନ୍ମ, ଆଉ ତାର ଜୀବନଯାତ୍ରା ହେଉଛି ଗୋଟେ ବିଚିତ୍ର ଜୀବନଯାତ୍ରା। ଏ ଦୁନିଆର ପ୍ରତ୍ୟେକ ମଣିଷ, ସେ କେହି ବି ହଉ, ଜଣେ ଅସଫଳ ବ୍ୟକ୍ତି ହଉ, ଜଣେ ସଫଳ ବ୍ୟକ୍ତି ହଉ, ଜଣେ ଗରିବ ବ୍ୟକ୍ତି ହୁଅନ୍ତୁ, ଜଣେ ଧନୀ ବ୍ୟକ୍ତି ହୁଅନ୍ତୁ, ଜଣେ ସ୍ତ୍ରୀ ହଉ, ଜଣେ ପୁରୁଷ ହଉ, ଏ ବିଶ୍ୱକୁ ଯେତେ ବି ଜ୍ଞାନୀ ହଉ ଅଜ୍ଞାନୀ ହଉ, ଯେତେ ବି ଲୋକ ସବୁ ଜନ୍ମ ନେଇଛନ୍ତି, ସମସ୍ତେ ଖାଲି ହାତରେ ଆସିଥାନ୍ତି। ଆଉ ଜନ୍ମ ନେଇସାରିଲା ପରେ, ଧୀରେ ଧୀରେ ବଡ଼ ହେଇସାରିଲା ପରେ, ଏ ସଂସାରର ମାୟାର ସମ୍ପୂର୍ଣ୍ଣ ରୂପେ ହଜିଯାଆନ୍ତି। ଏ ସଂସାରର ଖେଳାଲୀଳା ମଧ୍ୟରେ ନିଜକୁ ସାମିଲ କରିନିଅନ୍ତି। ଯେତେବେଳେ ଧୀରେ ଧୀରେ ବଡ଼ ହୁଅନ୍ତି, ତାଙ୍କୁ ଲାଗେ ଏ ସଂସାର, ଏ ସମାଜ, ଏ ଜୀବନ, ଏ ପରିବାର, ଏ ସମ୍ପର୍କ, ଏଇ ହେଉଛି ସବୁକିଛି। କିନ୍ତୁ ସେ ଭୁଲି ଯାଆନ୍ତି ଯେ ସେମାନେ ଜୀବନର ସବୁଠାରୁ ବଡ଼ ସତ୍ୟାସତ୍ୟ, ଅପ୍ରିୟ ସତ୍ୟ ହେଉଛି ମୃତ୍ୟୁ। ଥରେ ଆରମ୍ଭ ଅଛି ମାନେ ଅନ୍ତ ଅଛି। କେହି ବି ହଉ, କେତେ ବି ଜ୍ଞାନୀ ହଉ, କେତେ ବି ଗୁଣୀ ହଉ, କେତେ ବି ଅଜ୍ଞାନୀ ହଉ, କେତେ ବି ଅଗୁଣୀ ହଉ, ଥରେ ଜନ୍ମ ଆମେ ନେଇଛନ୍ତି ମାନେ ଥରେ ଆମକୁ ମୃତ୍ୟୁକୁ ଭେଟିବାକୁ ପଡ଼ିବ। ଆମ ଜୀବନର ଦିନ ଅନ୍ତ ଅଛି। ଏ ଜୀବନଯାତ୍ରା ମଧ୍ୟରେ ଯିଏ ଯେତେ ହୋସ୍ରେ ରହେ, ଯିଏ ଯେତେ ଅମୂଲ୍ୟ ଶିକ୍ଷାକୁ ଶିଖେ, ଯାହାର ଯେତେ ସଚେତନ ରହେ ଯେ ଏ ଜୀବନଯାତ୍ରା ହେଉଛି କ୍ଷଣସ୍ଥାୟୀ, ଏ ଜୀବନ ପ୍ରତ୍ୟେକ ମୁହୂର୍ତ୍ତକୁ, ଜୀବନ ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ଘଟଣାକୁ ଆମେ କେମିତି ଦେଖିବା ଉଚିତ, କେମିତି ପ୍ରତିସାଦ ଦେବା ଉଚିତ, କେମିତି ପ୍ରତିକ୍ରିୟା ଦେବା ଉଚିତ, ଯଦି ଆମେ ଏ ସମସ୍ତ ଜିନିଷକୁ ଭଲ ଭାବରେ ବୁଝିପାରୁଛନ୍ତି ଯେ କ୍ଷଣସ୍ଥାୟୀ ଜୀବନ ମଧ୍ୟରେ ଯେତିକି ଆମକୁ ସମୟ ମିଳିଛି, ତା ମଧ୍ୟରେ ଆମେ କେମିତି ପ୍ରତିକ୍ରିୟା ଦେବା, କେମିତି ଆମେ କର୍ମ କରିବା, କ'ଣ ଶିଖିବା, କ'ଣ ଜାଣିବା, କ'ଣ କରିବା, କ'ଣ ନ କରିବା, ଯଦି ଏ ସମସ୍ତ ଜିନିଷକୁ ଆମେ ଜୀବନରେ ଜାଣିପାରୁଛନ୍ତି ଆଉ ଜୀବନରେ ଉପଯୋଗ କରିପାରୁଛନ୍ତି, ତେବେ ଆମ ଜୀବନ ଗୋଟେ ଅମୂଲ୍ୟ ଜୀବନରେ ପରିଣତ ହେବ। ଏ ଜନ୍ମକୁ ଆମେ ଆନନ୍ଦରେ କାଟିବା, ସଫଳ ବନେଇବା, ଆସନ୍ତା ଜନ୍ମ ପାଇଁ ମଧ୍ୟ ବହୁତ କିଛି ଆମେ ରଖିବା, ଯାହାକୁ ପ୍ରାରବ୍ଧ ବୋଲି କୁହାଯାଏ। ଆସନ୍ତା ଜନ୍ମ ପାଇଁ ମଧ୍ୟ ଆମେ ସଞ୍ଚୟ କରିପାରିବା। ତେଣୁ ମଣିଷର ଜୀବନ ହେଉଛି ବହୁତ ଅମୂଲ୍ୟ, ଆଉ ତାଠାରୁ ଅମୂଲ୍ୟ ହେଉଛି କ'ଣ ନା ସମୟରେ ତା ଜୀବନରେ ଜ୍ଞାନ ପ୍ରବେଶ କରିବା। ପ୍ରକୃତ ଯାହା ଜୀବନର ଗୃଢ଼ତତ୍ଵ ଅଛି, ତାହା ତା ଜୀବନରେ ସମୟ ଥିବାବେଳେ ପ୍ରବେଶ କରିବା, ତାକୁ ସେ ବୁଝିବା। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ଚେଷ୍ଟା କରୁଛି ଆପଣଙ୍କ ଜୀବନରେ ଜୀବନର ଅମୂଲ୍ୟ ଶିକ୍ଷା, ଜୀବନରେ ଯାହା ସବୁ ଗୃଢ଼ତତ୍ଵ ସହଜ ସରଳ ଆକାରରେ ପ୍ରବେଶ କରୁ। ଆପଣ ଜୀବନରେ ଏଇ ଯେଉଁ ଛୋଟ ଯାତ୍ରାକୁ ନେଇ ଆସିଛନ୍ତି, ଯାହାକୁ ଆମେ ଦୀର୍ଘସ୍ଥାୟୀ ବୋଲି ଭାବୁଛନ୍ତି ଅଜ୍ଞାନବଶତଃ, ତାକୁ ଆମେ ସଫଳ କରିବା। ଯେଉଁ ଲୋକର ଜ୍ଞାନ ଅଛି, ଯେଉଁ ଲୋକର ହୋସ୍ ଅଛି, ସେ ଜାଣିଛି ମୃତ୍ୟୁ କୌଣସି ବି ମୁହୂର୍ତ୍ତରେ ଆସିପାରେ, କୌଣସି ବି ଅବସ୍ଥାରେ ଆସିପାରେ, କୌଣସି ଆକାର ନେଇ ଆସିପାରେ। ଏଠି ଜୀବନରେ ଆନନ୍ଦରେ ରହିବା, ଖୁସିରେ ରହିବା ଅନିବାର୍ଯ୍ୟ ନିଶ୍ଚିତ, କିନ୍ତୁ ଏହି କଥା ମଧ୍ୟ ହୋସ୍ ରହିବା ଉଚିତ ଯେ ଆମେ ଏଠିକି କିଛି ସମୟ ପାଇଁ ଆସୁଛନ୍ତି, ଆମର ଏ ସମୟ ସଦୁପଯୋଗ ହେବା ଉଚିତ। ଆମେ ଜୀବନରେ ଯାହା କରିବା କଥା ସେ ଜିନିଷ ଉପରେ ଫୋକସ୍ ରହିବା ଉଚିତ, ଆମର ଧ୍ୟାନ ରହିବା ଉଚିତ, ଯାହା ମାଧ୍ୟମରେ କି ଯାହା କେବଳ ଦୃଶ୍ୟମାନ ହେଉଛି ଏ ଜୀବନ ସେ ସଫଳ ହେବ, ଯାହା ଅଦୃଶ୍ୟରେ ଅଛି ଲକ୍ଷ ଲକ୍ଷ ବର୍ଷ ଆମ ଜୀବନ ପରେ, ଆମର ମୃତ୍ୟୁ ପରେ, ସେ ଜୀବନ ମଧ୍ୟ ସଫଳ ହେବ, ତା କଥା କେହି ଚିନ୍ତା କରୁନାହାନ୍ତି, ତା ଉପରେ କେହି ଆଲୋଚନା କରୁନାହାନ୍ତି। ଯାହା ଗୋଟେ ଛୋଟିଆ ମାତ୍ର ଜିନିଷ ଦୃଶ୍ୟ ଆମେ ତାହାରି ଉପରେ ବିଶ୍ୱାସ କରୁଛନ୍ତି, ତାହାକୁ ଆମେ ପରମ ସତ୍ୟ ବୋଲି ଭାବୁଛନ୍ତି, ଯାହାକୁ ଜୀବନ ବୋଲି ଭାବୁଛନ୍ତି। ଜୀବନ ପରର ଜୀବନ, ମୃତ୍ୟୁ ପରର ଜୀବନ କଥା କେହି ଚିନ୍ତା କରୁନି। ମଣିଷ ଖାଲି ହାତରେ ଆସିଛି, ମୃତ୍ୟୁ ପରେ କ'ଣ ନେଇଯିବ, ଖାଲି ହାତରେ ଯିବ? ଲୋକ କହନ୍ତି ଖାଲି ହାତରେ ଆସିଛ, ଖାଲି ହାତରେ ଯିବ? ନା, ମଣିଷ ଖାଲି ହାତରେ ଆସିଥାଏ କିନ୍ତୁ ବହୁତ କିଛି ନେଇଯାଇଥାଏ। ଆଉ ମୃତ୍ୟୁ ପରେ ଆମେ ସାଙ୍ଗରେ କ'ଣ ନେଇକି ଯାଆନ୍ତି ସେ ଅମୂଲ୍ୟ ଜିନିଷକୁ ଆଜି ଜାଣିବା। ଆଉ ଯଦି ବୟସ ଥାଉ ଥାଉ, ସମୟ ଥାଉ ଥାଉ, ଏ ସମସ୍ତ ଜିନିଷକୁ ଆଜି ଆମେ ବୁଝିପାରୁଛନ୍ତି, ଆମର ଜୀବନ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେବ। ଆମେ ଜୀବନ ପ୍ରକୃତ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତା ଉପରେ ଆମର ଧ୍ୟାନ ରହିବ। ଆସନ୍ତୁ ଗୋଟେ ସୁନ୍ଦର ଅମୂଲ୍ୟ କାହାଣୀ ମାଧ୍ୟମରେ ଏ ସମସ୍ତ ଜିନିଷକୁ ମୁଁ ଉପସ୍ଥାପନା କରୁଛି, ଆକୁ ଭଲ ଭାବରେ ବୁଝନ୍ତୁ। ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ, ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ଶୁଣନ୍ତୁ। କୋଡ଼ିଶକ ଅଞ୍ଚଳରେ ଜଣେ ରଜା ଥିଲେ, ତାଙ୍କର ଚାରିଜଣ ସ୍ତ୍ରୀ ଥିଲେ, ତାଙ୍କର ସବା ଶେଷ ସ୍ତ୍ରୀଟିକୁ ସେ ଅତ୍ୟନ୍ତ ଭଲ ପାଉଥିଲେ, କାରଣ ତାଙ୍କୁ କମ୍ ବୟସ ଥାଏ, ସେ ସୁନ୍ଦର ଥାଆନ୍ତି, ତାଙ୍କୁ ସେ ସବୁବେଳେ ପାଖେ ପାଖେ ରଖୁଥାନ୍ତି, ନିଜର ଛାଇ ଭଳି କରି ରଖିଥାନ୍ତି। ସେ କ'ଣ ଖାଇବେ, କ'ଣ ପିନ୍ଧିବେ, କେମିତି ସାଜସଜ୍ଜା ହେବେ, ସେ କେମିତି ଦୁଶିବେ, ତା ଉପରେ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଥାଏ।
ସେ ତ ଅତ୍ୟନ୍ତ ଭଲ ପାଉଥାନ୍ତି, ପାଖରେ ପୁରା ଛାଇ କରି ରଖିଥାନ୍ତି। ଦ୍ୱିତୀୟ ସ୍ତ୍ରୀ ଜଣକ ତାକୁ ମଧ୍ୟ ସେ ଭଲ ପାଆନ୍ତି, କିନ୍ତୁ ପ୍ରଥମ ସ୍ତ୍ରୀ ଠାରୁ କମ। ସେ ଯେତେବେଳେ ବାହାରକୁ ଯାଆନ୍ତି ସେ ଦ୍ୱିତୀୟ ସ୍ତ୍ରୀକି ସାଙ୍ଗରେ ନେଇଯାଆନ୍ତି, ତାଙ୍କର ମଧ୍ୟ ସେ ବହୁତ ଯତ୍ନ କରନ୍ତି, ତାକୁ ମଧ୍ୟ ସେ ଭଲ ପାଆନ୍ତି। ତାପରେ ହେଉଛି ତୃତୀୟ ସ୍ତ୍ରୀ ଜଣକ, ତାକୁ ସେ ଭଲ ପାଆନ୍ତି କିନ୍ତୁ କମ। ଯେତିକି ତାଙ୍କ ପ୍ରତି କର୍ତ୍ତବ୍ୟ କରିବା କଥା ସେତିକି କରନ୍ତି, ଯାହା ଜିନିଷପତ୍ର ଆଣି ଦେବା କଥା ତାକୁ ଦେଇଦିଅନ୍ତି, କିନ୍ତୁ ଏତେ ଅଧିକା ଭଲ ପାଆନ୍ତି ନାହିଁ। ଆଉ ସଭା ଶେଷରେ ଥାଏ ଚତୁର୍ଥ ସ୍ତ୍ରୀଟି, ଯାହାକୁ ସେ ବିଲକୁଲ ଧ୍ୟାନ ଦିଅନ୍ତି ନାହିଁ, ବିଲକୁଲ ଧ୍ୟାନ ଦିଅନ୍ତି ନାହିଁ, ଭଲ ବି ପାଆନ୍ତି ନାହିଁ। ନା ତା ପାଇଁ କିଛି ପଇସା ଖର୍ଚ୍ଚ କରନ୍ତି, ନା ତାର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ କିଛି ରକ୍ଷଣାବେକ୍ଷଣ କରନ୍ତି, ନା ତାକୁ ଟିକେ ସମୟ ଦିଅନ୍ତି, କିଛି ବି ଦିଅନ୍ତି ନାହିଁ। ସେ ଗୋଟେ ଅଣଦେଖା ହୋଇ ରହିଥାଏ। ଭଲ ପାଆନ୍ତି ପ୍ରଥମ ସ୍ତ୍ରୀକୁ, ଅତ୍ୟନ୍ତ ଭଲ ପାଆନ୍ତି, ଛାଇ ଭଳି କରି ରଖନ୍ତି। ଦ୍ୱିତୀୟ ସ୍ତ୍ରୀକୁ ସମୟ ଦିଅନ୍ତି, ଜୀବନ ବହୁତ ସମୟ ଦିଅନ୍ତି। ତୃତୀୟ ସ୍ତ୍ରୀ ପାଇଁ ଯାହା କର୍ତ୍ତବ୍ୟ ଅଛି ସବୁ କରନ୍ତି, ଚତୁର୍ଥ କଥା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥାନ୍ତି। ଆଉ ମଣିଷ ଜୀବନ ଗୋଟେ ବିଚିତ୍ର ଯାତ୍ରା, ମୁଁ ବାରମ୍ବାର କହିଛି, ସମୟ ଗଡ଼ି ଚାଲିଲା ଭିତରେ କେତେବେଳେ ଜୀବନ ଆସି ସରିଯାଏ କେହି ଜାଣିପାରେନି। ମଣିଷ ଜଞ୍ଜାଳ ମଧ୍ୟରେ, ଖୁସି ମଧ୍ୟରେ, କେତେବେଳେ ଜଞ୍ଜାଳ ତ କେତେବେଳେ ଖୁସି, କେତେ ଆନନ୍ଦ କେତେବେଳେ ଦୁଃଖ, ଏ ଚକ୍ର ବିଭବରେ ଫସୁ ଫସୁ ସମ୍ପୂର୍ଣ୍ଣ ରୂପେ ଜୀବନ ଅନ୍ତରେ ଆସି ପହଞ୍ଚିଯାଏ। ଯେତେବେଳେ ପଛକୁ ଦେଖେ, କ'ଣ କଲି ଜୀବନରେ, ଜୀବନ ଏମିତି ଏମିତି କଟିଗଲା, ସେମିତି ନକଟୁ, ଜୀବନ ଏମିତି ଏମିତି ନକଟୁ। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ସଚେତ କରାଉଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ଜୀବନ ଏମିତି କଟିବା ଉଚିତ ନୁହଁ ଯେ ଶେଷ ମୁହୂର୍ତ୍ତରେ ଆମେ ଯାଇ ବସି ପଛକୁ ଦେଖିବା ଜୀବନଟା ଏମିତି କଟିଗଲା, ଏମିତି କଟିବା କଥା ନୁହଁ। ଅନୁତାପ ନ ହଉ, ରଜା ମଧ୍ୟ ସେତେବେଳେ ସେଇ କଥା ଭାବିଲେ, ଆରେ ଜୀବନଟା କେମିତି କଟିଗଲା, ଏମିତି ଖାଦ୍ୟ ପାନୀୟ ସୁଖ ଶାନ୍ତି ଅୟସ କରୁ କରୁ ଜୀବନଟା କଟିଗଲା। ଠିକ୍ ଅଛି, ମୃତ୍ୟୁବେଳା ଆସିଲାଣି। ଚାରିଜଣ ସ୍ତ୍ରୀକି ଡାକିଲେ, ପ୍ରଥମ ସ୍ତ୍ରୀକି ଡାକିଲେ, ଯାହାକୁ ଅତ୍ୟନ୍ତ ଭଲ ପାଆନ୍ତି, ସାନ ସ୍ତ୍ରୀ, ତାକୁ ଡାକିଲେ, ତୁମକୁ ମୁଁ ବହୁତ ଭଲ ପାଏ, ତୁମର ସବୁ ପ୍ରକାର ମୁଁ ଯାହା ଆବଶ୍ୟକତା ଅଛି ପୂରଣ କରିଛି, କ'ଣ ଖାଇବ, କ'ଣ ପିନ୍ଧିବ, କେମିତି ସାଜସଜ୍ଜା ହେବ, ଛାଇ ଭଳି ତୁମକୁ ମୁଁ ସାଙ୍ଗରେ ରଖିଥିଲି। ଏବେ ମୁଁ ମୃତ୍ୟୁବରଣ କରୁଛି, ମୁଁ ଚାହୁଁଛି ତୁମେ ମୋ ସାଙ୍ଗରେ ଆରପାରିକି ଯାତ୍ରା କର, ତୁମ ସହିତ ଯିବ। ସାନ ସ୍ତ୍ରୀ ଜଣକ କହିଲେ, ସାନ ରାଣୀ ଜଣକ କହିଲେ, ମୁଁ କାହିଁ ତୁମ ସହିତ ଯିବି, ତୁମେ ତ ବିବାହ କରିଥିଲ, ଭଲ ପାଉଥିଲ, ତୁମେ ଏବେ ଯେତେବେଳେ ମୃତ୍ୟୁବରଣ କରିବ ତୁମକୁ ଏକୁଟିଆ ଯିବାକୁ ପଡ଼ିବ, ମୁଁ ତ ବାହାହେଲା ବେଳେ ତୁମକୁ କହିନଥିଲି, ତୁମେ ମୋତେ ଭଲ ପାଇବା ହେଇଥିଲ, ମୁଁ ତ ତୁମକୁ କହିନଥିଲି ଯେ ତୁମେ ମରିବ କି ମୃତ୍ୟୁବରଣ କରିବ, ମୁଁ ତୁମ ସାଥିରେ ଯିବି ବୋଲି ମୁଁ ଯାଇପାରିବି ନାହିଁ। ରଜା ଦୁଃଖିତ ହେଲେ, କାରଣ ବହୁତ ଭଲ ପାଉଥିଲେ ତାକୁ। ଠିକ୍ ଅଛି, ଚାରିଜଣ ସ୍ତ୍ରୀ ତ ଅଛନ୍ତି, ଦ୍ୱିତୀୟକୁ ପଚାରିବା, ଦ୍ୱିତୀୟକୁ ମଧ୍ୟ ବହୁତ ସମୟ ଦେଇଛି, ତାକୁ ମଧ୍ୟ ବହୁତ ଭଲ ପାଇଛି। ଦ୍ୱିତୀୟ ସ୍ତ୍ରୀକୁ ଡାକିଲେ, କହିଲେ, ହେ ରାଣୀ, ତୁମକୁ ମୁଁ ବହୁତ ସମୟ ଦେଇଛି, ତୁମ କଥା ମଧ୍ୟ ମୁଁ ବହୁତ ବୁଝିଛି, ତୁମେ ମୋ ସହିତ ଯିବ ମୃତ୍ୟୁ ପରେ। ଦ୍ୱିତୀୟ ସ୍ତ୍ରୀ ଜଣ କହିଲେ, ନାଇଁ ରାଜନ, ମୁଁ ତୁମ ସହିତ ଯାଇପାରିବି ନାହିଁ। ପ୍ରଥମ ସ୍ତ୍ରୀ ତ ମନା କରିଦେଲା, କିନ୍ତୁ ମୁଁ କହୁଛି, ତୁମେ ମୃତ୍ୟୁବରଣ କଲାପରେ ତୁମର ଯାହା ସବୁ ଆବଶ୍ୟକତା ଅଛି ମୁଁ ତା ପୂର୍ଣ୍ଣ କରିଦେବି, ଶ୍ମଶାନରେ ଯାହା ସବୁ ଆବଶ୍ୟକତା ଥିବ ମୁଁ ସେସବୁ ପୂର୍ଣ୍ଣ କରିଦେବି, କିନ୍ତୁ ମୁଁ ତା ଆଗକୁ ଆଉ ଯାଇପାରିବି ନାହିଁ, ମୋତେ କ୍ଷମା କର। ରାଜା ଆଉ ଟିକେ ଦୁଃଖିତ ହେଲେ, ଚିନ୍ତିତ ହେଲେ, ତୃତୀୟ ସ୍ତ୍ରୀକି ଡାକିଲେ, କହିଲେ, ଆକୁ ମଧ୍ୟ ମୁଁ ବହୁତ କିଛି କରିଛି, ଆ ପାଇଁ କର୍ତ୍ତବ୍ୟ ସବୁଯାକ କରିଛି, ଦେଖିବା ଇଏ ଯଦି ମୋ ସହିତ ଯିବ। ତୃତୀୟ ସ୍ତ୍ରୀ ଜଣକୁ ଡାକିଲେ ଏବଂ ପଚାରିଲେ, କହିଲେ, ହେ ରାଜଜେମା, ହେ ମୋର ପ୍ରିୟ ରାଣୀ, ମୁଁ ମୃତ୍ୟୁବରଣ କରୁଛି, ତୁମେ ମୋ ସହିତ ଯିବ। ଏ ଦୁଇଜଣ ତ ମନା କରିଦେଲେ, ଏମାନଙ୍କ ପାଇଁ ବହୁତ କିଛି କରିଥିଲେ, ଏମାନେ ତ ମନା କରିଦେଲେ, ତୁମେ କ'ଣ କହୁଛ? ସେ କହିଲେ, ରାଜନ, ମୁଁ ମଧ୍ୟ ଯାଇପାରିବି ନାହିଁ, କିନ୍ତୁ ଆଉ ଗୋଟେ କାର୍ଯ୍ୟ ମୁଁ କରିପାରିବି, ମୁଁ ତୁମକୁ ଶେଷ ଅବସ୍ଥା ଯାଏଁ ତୁମ ସହିତ ରହିବି, ତୁମ ଶ୍ମଶାନରେ ଜଳିଲା ଯାଏଁ ମୁଁ ମଧ୍ୟ ରହିବି, ସେତେବେଳଟା ଯାଏଁ ମୁଁ ଯିବି, ସମସ୍ତ ବ୍ୟବସ୍ଥା କରି ଶ୍ମଶାନରେ ତୁମକୁ ଅନ୍ତିମ ବିଦାୟ ଦେବା ଯାଏଁ ମୁଁ ଯିବି, ତା ଆଗକୁ ଯାଇପାରିବି ନାହିଁ। ରଜାଙ୍କୁ ସେତେବେଳେ ବହୁତ ଦୁଃଖିତ ଅନୁଭବ ହେଲା, ତାଙ୍କୁ ଲାଗିଲା, ପ୍ରକୃତରେ ମୁଁ ଜୀବନରେ କିଛି ଭୁଲ କରିଦେଇଛି, ଜୀବନର ସତ୍ୟତା ହେଉଛି ଏଇଆ, ମୁଁ ଯେଉଁ ଖୁସିବାସୀ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିଲି, ଏଇମାନଙ୍କୁ ମୋ ଜୀବନର ସବୁକିଛି ଭାବିଲି, ଏମାନେ ତ ପ୍ରକୃତରେ ମୋର ସବୁକିଛି ନୁହନ୍ତି, ମୁଁ ଏବେ ଯେତେବେଳେ ମୃତ୍ୟୁବରଣ କରୁଛି ଏମାନେ ତ ତିନି ଜଣ ଯାକ ମନା କରିସାରିଲେଣି। ଚତୁର୍ଥ ସ୍ତ୍ରୀକୁ ଆଉ ସାହସ କରି ଡାକୁନଥାନ୍ତି,
କାରଣ ତା ପାଇଁ ସେ ଜୀବନରେ କିଛି ବି କରିନାହାନ୍ତି। କେବେ ଗୋଟେ କ୍ଷଣ ସମୟ ଦେଇନାହାନ୍ତି, ନା ତା ପାଇଁ ପଇସା ଖର୍ଚ୍ଚ କରିଛନ୍ତି, ନା ସମୟ ଦେଇଛନ୍ତି, କିଛି ବି ନୁହଁ। ଚତୁର୍ଥ ସ୍ତ୍ରୀ ଜଣକ ସେତେବେଳେ ଆସି ପହଞ୍ଚିଲେ। ରଜା ତାକୁ ଆଉ କିଛି କହିପାରିଲେ ନାହିଁ, ଅନଉଥାନ୍ତି, ଲଜ୍ଜା ଲାଗୁଥାଏ, ଭାରି ଅବହେଳା କରିଛନ୍ତି। ତଥାପି କହିଲେ, କହିଲେ ଥରେ ପଚାରି ଦେଖେ। କହିଲେ, ହେ ପାଟରାଣୀ, ତୁମେ ମୋର ପ୍ରଥମ ସ୍ତ୍ରୀ, କିନ୍ତୁ ମୁଁ ଭୁଲ କରିଛି, ତୁମ ପାଇଁ କିଛି ବି କରିନି। ଏ ତିନି ଜଣ ମନା କରିଦେଲେ ମୋ ମୃତ୍ୟୁ ପରେ କେହି ଯିବେ ନାହିଁ, ତୁମର ବିଚାର କ'ଣ? ସେତେ ପ୍ରଥମ ରାଣୀ ଜଣକ ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ। କହିଲେ, ରାଜନ, ମୋତେ ତୁମେ ଜୀବନରେ ସମୟ ଦେଇନ, ମୋ ପାଇଁ ପଇସା ଖର୍ଚ୍ଚ କରିନ, ମୋ ପାଇଁ କିଛି ବି କରିନ, ମୋତେ ବହୁତ ଅବହେଳା କରିଛ, ଏକଥା ତୁମେ ଭଲ ଭାବରେ ଜାଣିଛ। ତଥାପି ମୁଁ କହୁଛି, ତୁମର ମୃତ୍ୟୁ ପରେ ମୁଁ ତୁମ ସାଙ୍ଗରେ ଯିବି, ଯେତିକି ବି ସମୟ ଦେଇଥାଉ, ଯେତିକି ବି କରିଥାଉ, ଯାହା ବି ହେଉ, ତୁମେ ମୋତେ ବିବାହ କରିଥିବ, ମୋର କର୍ତ୍ତବ୍ୟ ହେଉଛି ମୁଁ ତୁମ ସାଙ୍ଗରେ ଯିବି। ଏ ପ୍ରଥମ ରାଣୀର କଥା ଶୁଣି, ଯେ ଅବହେଳିତ ରାଣୀର କଥା ଶୁଣି ରାଜା ଜଣକ ଆଶ୍ଚର୍ଯ୍ୟ ହେଲେ। ଆଉ ସେତେବେଳେ ଚିନ୍ତା କଲେ, ଯଦି ଏ ତିନି ଜଣ ରାଣୀକି ଯେତିକି ସମୟ ଦେଲି, ସମ୍ପୂର୍ଣ୍ଣ ମୋ ଜୀବନର ଯେଉଁ 99% ସମୟ ଦେଇଦେଲି, ତାଦେହରୁ ଯଦି କିଛି ସମୟ କାଟି ଏ ପ୍ରଥମ ରାଣୀକି, ଯାହାକୁ ମୁଁ ଅବହେଳା କରୁଛି, ତାକୁ ଯଦି ଦେଇଥାନ୍ତି, ହୁଏତ ବହୁତ ସୁନ୍ଦର ହୋଇଥାନ୍ତା, ମୋ ଜୀବନଟା ବହୁତ ଅତ୍ୟନ୍ତ ଆନନ୍ଦଦାୟକ ହୋଇଥାନ୍ତା। କାରଣ ଏ ହେଉଛି ପ୍ରକୃତରେ ମୋ ଜୀବନର ସାଥୀ, ଯିଏକି ଏଠି ମୋତେ ସାହାଯ୍ୟ କଲା, ଏଠି ମଧ୍ୟ ସମୟ ଦେଇଥିଲା, ଏଠି ମୋ ସହିତ ରହିଥିଲା, ମୃତ୍ୟୁ ପରେ ମଧ୍ୟ ରାଜି ଅଛି ଆରପାରରେ ମୋ ଜୀବନଯାତ୍ରାରେ ସାହାଯ୍ୟ କରିବା ପାଇଁ, ସାଥୀ ହୋଇ ରହିବା ପାଇଁ। ଏହି ହେଉଛି ପ୍ରକୃତ ସ୍ତ୍ରୀ ଯୋଗ୍ୟ, ଏ ହେଉଛି ପ୍ରକୃତ ମୋର ସାଥୀ, ପ୍ରକୃତ ଜୀବନ ସାଥୀ। ଏତିକି କହି ରାଜା ଜଣକ ମୃତ୍ୟୁବରଣ କଲେ, ଆଉ ସେ ରାଣୀ ଜଣକ ମଧ୍ୟ ସେ ରାଜାଙ୍କ ସହିତ ଜୀବନଯାତ୍ରା କଲେ। ଏ ତିନି ଜଣଙ୍କ ରାଣୀ ପ୍ରଥମ, ଦ୍ୱିତୀୟ, ତୃତୀୟ ଏହି ମର୍ତ୍ତ୍ୟମଣ୍ଡଳରେ ଥିଲେ, ଏହି ମର୍ତ୍ତ୍ୟମଣ୍ଡଳରେ ହିଁ ରହିଗଲେ, ରାଜାଙ୍କ ସହିତ ଯାଇପାରିଲେ ନାହିଁ। ଏ କାହାଣୀଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ। ଏ କାହାଣୀ କୌଣସି ରଜାର ନୁହଁ, ଏ କାହାଣୀ ହେଉଛି ଆପଣଙ୍କର ଆଉ ମୋର। ଏ କାହାଣୀ ହେଉଛି ଏ ବିଶ୍ୱର, ସମଗ୍ର ସଂସାରର ପ୍ରତ୍ୟେକ ମଣିଷର। ଏ ସମଗ୍ର ସଂସାରରେ କୌଣସି ମଣିଷର ଗୋଟିଏ ସ୍ତ୍ରୀ ନାହିଁ, ଚାରୋଟି ସ୍ତ୍ରୀ ଅଛନ୍ତି। ପ୍ରଥମ ସ୍ତ୍ରୀ ରଜାଙ୍କର ଯେମିତି ଥିଲେ, ଠିକ୍ ପ୍ରତ୍ୟେକ ମଣିଷର ଏ ପ୍ରଥମ ସ୍ତ୍ରୀ ହେଉଛି ତାର ଶରୀର, ଯାହାକୁ ମଣିଷ ବହୁତ ଭଲ ପାଏ, ଛାଇ ଭଳି କରି ରଖେ। ସେ କ'ଣ ଖାଇବ, କ'ଣ ପିନ୍ଧିବ, କେତେ ସାଜସଜା ହେବ, ଆମେ ସବୁବେଳେ ଚିନ୍ତା କରନ୍ତି, ସବୁବେଳେ ଆମେ ତା ଉପରେ ଆଲୋକପାତ କରନ୍ତି, ତା ପାଇଁ ଆମେ ଦୃଷ୍ଟି ଦିଅନ୍ତି। କିନ୍ତୁ ଯେତେବେଳେ ମଣିଷ ମୃତ୍ୟୁବରଣ କରିବ, ଏ ଶରୀର ହିଁ ତାକୁ ପ୍ରଥମେ ଛାଡ଼ିବ। ଯେମିତି ପ୍ରଥମ ରାଣୀ ଜଣକ କହିଥିଲା, ତମେ ମୋତେ ଭଲ ପାଇଛ, ମୋ ପାଇଁ ସମସ୍ତ ଜିନିଷ ବ୍ୟବସ୍ଥା କରିଛ, କିନ୍ତୁ ମୃତ୍ୟୁ ପରେ ମୁଁ ତୁମକୁ ଛାଡ଼ିଦେବି, ମୁଁ ତୁମ ସହିତ ଯାଇପାରିବି ନାହିଁ, ଶରୀର ଯିବ ନାହିଁ। ଦ୍ୱିତୀୟ ସ୍ତ୍ରୀ ଜଣକ, ଯାହାକୁ ରାଜା ବହୁତ ସମୟ ଦେଇଥିଲେ, ଆମେ ମଧ୍ୟ ଦେଉଛନ୍ତି, ପ୍ରତ୍ୟେକ ମଣିଷ ଦେଉଛି। ପ୍ରତ୍ୟେକ ମଣିଷର ଦ୍ୱିତୀୟ ସ୍ତ୍ରୀ ହେଉଛି ତାର ଅର୍ଥ, ଅର୍ଥ ପାଇଁ ପ୍ରତ୍ୟେକ ମଣିଷ ସମୟ ଦିଏ, ଆଉ ଦେବା ମଧ୍ୟ ଉଚିତ। କିନ୍ତୁ ଏ ଜିନିଷ ହୋସ୍ ରହିବା କଥା, ଏ ଅର୍ଥ କେବଳ ଆମର ମୃତ୍ୟୁ ପରେ କିଛି ଜିନିଷ କିଣିବାରେ ସାହାଯ୍ୟ ହେବ। ତେଣୁ ଅର୍ଥ ରୋଜଗାର କଲାବେଳେ ଠିକ୍ ଉପାୟରେ ଅର୍ଥ ରୋଜଗାର କରନ୍ତୁ, ଆଉ ତାର ପ୍ରକୃତ ଉପଯୋଗ କରନ୍ତୁ, କାରଣ ଅର୍ଥ ନେଇ ଆମେ ଉପରକୁ ଯିବା ନାହିଁ। ଅର୍ଥ ଜୀବନରେ ବଞ୍ଚିବା ପାଇଁ ଆବଶ୍ୟକ, ମୃତ୍ୟୁ ପରେ ଆମର ଶେଷକ୍ରିୟା, ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଯାହା ପଦାର୍ଥ ଆବଶ୍ୟକ ସେ ସେତିକି କିଣିପାରିବ। ଦ୍ୱିତୀୟ ରାଣୀ ଜଣକୁ ସେୟା କହିଥିଲେ, ଯେ ମୁଁ ତୁମର ଯାହା ଆବଶ୍ୟକ ଶ୍ମଶାନରେ ସେ ସମସ୍ତ ବ୍ୟବସ୍ଥା କରିଦେଇପାରିବି, ଅର୍ଥ କରିବ, ତା ଆଗକୁ ସେ ଯାଇପାରିବ ନାହିଁ। ତୃତୀୟ ସ୍ତ୍ରୀ, ତାହା ହେଉଛି କ'ଣ, ଆମର ପରିବାର, ଆମର ସମ୍ପର୍କ। ଆମେ ପରିବାର ପାଇଁ କର୍ତ୍ତବ୍ୟ କରନ୍ତି, ଆମ ସମ୍ପର୍କୀୟଙ୍କ ପାଇଁ କର୍ତ୍ତବ୍ୟ କରନ୍ତି, କିନ୍ତୁ ସେ କେତେବେଳେ ଯାଇ ଯିବେ, ନା ଆମ ଶ୍ମଶାନର ଶେଷ ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ସେମାନେ ସେଠି କ୍ରନ୍ଦନ କରିବେ, ସେଠୁ ଫେରି ଆସିବେ। ତେଣୁ ଏ ହୋସ୍ ମଧ୍ୟ ରହିବା ଉଚିତ, ଏମାନଙ୍କୁ ଆମକୁ ଦିନେ ଛାଡ଼ି ଯିବାକୁ ପଡ଼ିବ। ସଂସାରର ଜନ୍ମ ନେଇଛନ୍ତି, ସମସ୍ତ ଜିନିଷର ଆନନ୍ଦ ଦିଅନ୍ତୁ, ଶରୀରକୁ ଦୃଷ୍ଟି ଦିଅନ୍ତୁ, ପରିବାରକୁ ଦୃଷ୍ଟି ଦିଅନ୍ତୁ, ଅର୍ଥକୁ ଦୃଷ୍ଟି ଦିଅନ୍ତୁ, କିନ୍ତୁ ହୋସ୍ ରହୁ, ଇଏ ମୃତ୍ୟୁ ପରେ ମୋ ସାଙ୍ଗରେ ଯିବ ନାହିଁ। ପ୍ରତ୍ୟେକ ମଣିଷର ଚତୁର୍ଥ ସ୍ତ୍ରୀଟି ହେଉଛି ଯେମିତି ରଜାଙ୍କର ଥିଲେ, ଯାହାକୁ ଆମେ ବିଲକୁଲ ନା ତାକୁ ସମୟ ଦିଅନ୍ତି, ନା ତା ପାଇଁ କୌଣସି ଅର୍ଥ ଖର୍ଚ୍ଚ କରନ୍ତି, ନା ତା ପାଇଁ ଆମେ ଚିନ୍ତା କରନ୍ତି, କିନ୍ତୁ ଯିଏ ଆମ ସହିତ
ଏ ସଂସାରର ମଧ୍ୟ ସାଥିରେ ରହେ, ମୃତ୍ୟୁ ପରେ ମଧ୍ୟ ଆମର ସାଥି ହୋଇ ରହେ, ତାହା ହେଉଛି କର୍ମ, ପ୍ରକୃତ ସତ୍ୟ କର୍ମ, ଅମୂଲ୍ୟ କର୍ମ, ଯାହା ଆମ ଜୀବନରେ ପରିବର୍ତ୍ତନ ଏଠି ମଧ୍ୟ ଆଣେ, ମୃତ୍ୟୁ ପରେ ମଧ୍ୟ ଆମ ସାଥିରେ ଯାତ୍ରା କରେ, ସତ୍କର୍ମ, ସତ୍ ଶିକ୍ଷା। ଆପଣ ଯଦି ଦେଖିବେ ପ୍ରତ୍ୟେକ ମଣିଷ ରଜାଙ୍କ ଭଳି, ସେ ରଜା ଯେମିତି ସେ ଭୁଲ କରିଥିଲେ, ଆଜି ଯେତେ ମଣିଷ ଅଛନ୍ତି ସେମାନେ ତାଙ୍କ ଜୀବନର ବୋଧେ 99% ସମୟ କେବଳ ଏଇ 3 ଜିନିଷରେ ଦେଉଛନ୍ତି। ଗୋଟିଏ 1% ସମୟ ମଧ୍ୟ ସେ ଜୀବନର ଅମୂଲ୍ୟ ଶିକ୍ଷା ଜାଣିବାରେ କିମ୍ବା ଜୀବନର ଅମୂଲ୍ୟ ତଥ୍ୟକୁ ଜୀବନରେ ଲଗେଇବାରେ କେବେ ବି ବିଚଳିତ ନୁହନ୍ତି, କିନ୍ତୁ ସେ ଭୁଲି ଯାଉଛନ୍ତି ମୃତ୍ୟୁ ପରେ 99% କେବଳ ଏଇ ହିଁ କାର୍ଯ୍ୟରେ ଆସିବ। ଆମେ ଜୀବନରେ କ'ଣ ଶିଖିଲେ, ଏ ସଂସାର ପାଇଁ କ'ଣ କଲେ, ଏ ସମାଜର ପରିବର୍ତ୍ତନ ପାଇଁ କ'ଣ କଲେ, ଏ ପୃଥିବୀରେ ଶାନ୍ତି ଆସିବା ପାଇଁ କ'ଣ କଲେ, ସେ ଜିନିଷ କେହି ବି ଚିନ୍ତା କରୁନାହିଁ। ଠିକ୍ କେମିତି ନା, ସେ ଅବହେଳିତ ରାଜାଙ୍କର ସ୍ତ୍ରୀ ଭଳି ଆମେ ମଧ୍ୟ ଠିକ୍ ସେୟା କରୁଛନ୍ତି। ଏ ଅମୂଲ୍ୟ ଶିକ୍ଷାକୁ ସମସ୍ତେ ଜାଣିବା ଉଚିତ, ଏ ଜିନିଷ ଉପରେ ଆଲୋକପାତ କରିବା ଉଚିତ। ଯେଉଁ ଜିନିଷ ଏ ସଂସାରରେ ଆମକୁ ସଫଳ କରିବ, ଶାନ୍ତି ଦେବ, ଜୀବନକୁ ଗୌରବାନ୍ୱିତ କରିବ, ପୁଣି ମୃତ୍ୟୁ ପରେ ମଧ୍ୟ ଲକ୍ଷେ ବର୍ଷ ଯାଏ ଆମ ସାଙ୍ଗରେ ରହିବ, ତା ପାଇଁ ଆମେ କେତେ ଚିନ୍ତିତ, ତା ପାଇଁ ଆମେ କେତେ ବିବ୍ରତ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଅତି କମ୍ରେ ଗୋଟିଏ ଘଣ୍ଟା ନିଶ୍ଚିତ ଭାବରେ ନିଜ ଜୀବନ ପାଇଁ ଦେବା ଉଚିତ, ଜୀବନର ଅମୂଲ୍ୟ ଶିକ୍ଷା ଶୁଣିବା ଉଚିତ, ବୁଝିବା ଉଚିତ, ଜୀବନ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା କ'ଣ ତାକୁ ବୁଝିବା ଉଚିତ, ନିଜ ଜୀବନରେ ଲଗେଇବା ଉଚିତ। ଏ 3 ଜିନିଷ ପାଇଁ ନିଶ୍ଚିତ ଭାବରେ ସମୟ ଦିଅନ୍ତୁ, ନିଜ ଶରୀର ପ୍ରତି, ଅର୍ଥ ପ୍ରତି, ସମ୍ପର୍କ ପ୍ରତି। କିନ୍ତୁ ଇଏ ହେଉଛି କ୍ଷଣସ୍ଥାୟୀ, ସଂସାରରେ ଏ 3 ଯାକ ସ୍ତ୍ରୀ ଆମର ରହିଯିବେ, ଗୋଟିଏ ମାତ୍ର ଆମର ସଙ୍ଗିନୀ ଯିବ, ସେ ହେଉଛି ସତ୍କର୍ମ, ସତ୍ବିଚାର। ତେଣୁ ପ୍ରତ୍ୟେକ ମଣିଷ ଆ ପାଇଁ ସଜଗ ରହୁ, ଜୀବନର ଯାହା ଅଣଦେଖା ହୋଇରହିଛି ତା ଉପରେ ଆଲୋକପାତ ହେଉ, କାରଣ ସେଇ ଅଣଦେଖା ଜିନିଷ ହିଁ ଆମ ଜୀବନର ସବୁଠାରୁ ବଡ଼ ସାଥି ହୋଇ ରହିବ। ତେଣୁ ତା ପାଇଁ ଆମେ କେତେ ଚିନ୍ତା କରିବା ଉଚିତ, କେତେ ମନନ କରିବା ଉଚିତ, କେତେ ଚିନ୍ତନ କରିବା ଉଚିତ, ତାକୁ କେତେ ଶ୍ରବଣ କରିବା ଉଚିତ, ପ୍ରତ୍ୟେକ ମଣିଷକୁ ସେଥିପାଇଁ ମୁଁ କହୁଛି, ଜୀବନର ଅମୂଲ୍ୟ ଶିକ୍ଷା ଆପଣଙ୍କ ଜୀବନରେ ପ୍ରବେଶ କରିବା ଅତ୍ୟନ୍ତ ଆବଶ୍ୟକ। ଆ ପାଇଁ ସମୟ ଦିଅନ୍ତୁ, ଆ ଉପରେ ଧ୍ୟାନ ରଖନ୍ତୁ, ଆ ଉପରେ ଆଲୋକପାତ କରନ୍ତୁ, ଜୀବନର ଅମୂଲ୍ୟ ଶିକ୍ଷାକୁ ଶୁଣି ନିଜ କାର୍ଯ୍ୟରେ ଲଗାନ୍ତୁ। ଏ ହେଉଛି ଆପଣଙ୍କର ଜୀବନର ଚିରନ୍ତନ ସାଥୀ, ଯାହା ଆପଣଙ୍କୁ ଏଠି ମଧ୍ୟ ସଫଳ, ଶାନ୍ତି, ସୁଖ ପ୍ରଦାନ କରିବ, ଜୀବନର ଅନ୍ତରେ ମଧ୍ୟ ଏ ଆପଣଙ୍କୁ ସୁଖ ପ୍ରଦାନ କରିବ। ମଣିଷ ଜନ୍ମ ହୋଇଥାଏ ଖାଲି ହାତ ନେଇ, କିନ୍ତୁ ସେ ଖାଲି ହାତ ନେଇ ଯାଏ ନା, ସେ ନେଇକି ଯାଇଥାଏ କ'ଣ ନା, ତାର ସତ୍ ବିଚାରଧାରା, ସତ୍କର୍ମ ଏବଂ ସତ୍ ଭାବନା। ତେଣୁ ଏ ପାଇଁ ପ୍ରତ୍ୟେକ ମଣିଷ କିଛି ସମୟ ଦେବା ଉଚିତ, ଆ ପାଇଁ ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ଟିକେ ଚିନ୍ତାଶୀଳ ହେବା ଉଚିତ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଉପରେ ଆଲୋକପାତ କରିବେ, ନିଜ ଜୀବନରେ ଲଗେଇବେ, ନିଜ ଜୀବନ ପାଇଁ କିଛି ସମୟ ନିଶ୍ଚିତ ଭାବରେ ଦେବେ, ଅମୂଲ୍ୟ ଶିକ୍ଷାକୁ ଶୁଣିବେ, ସତ୍ ଚିନ୍ତନ, ସତ୍କର୍ମ, ସତ୍ ମନନ, ସତ୍ ଶ୍ରବଣ ନିଶ୍ଚିତ ଭାବରେ କରିବେ। ଜୀବନ ଏଠି ମଧ୍ୟ ସଫଳ ହେବ, ଆର ପାରିରେ ମଧ୍ୟ ସଫଳ ହେବ, ମୃତ୍ୟୁ ପରେ ମଧ୍ୟ ସଫଳ ହେବ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ସଫଳତା ଆଣିଦେବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।